Când ai la învăț? ସୁନାମାଟି ସୁବର୍ଣ୍ଣପୁରକୁ ଏବେ ଶୀତ ଛୁଇଁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ରାସ୍ତାଘାଟ ସବୁ ଶୂନଶାନ ହୋଇଯାଉଥିବା ବେଳେ କିଭଳି ହେଇଛି ତାର ଚିତ୍ର, ଏ ହେଉଛି ସେହି ଦୃଶ୍ୟ। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ହିଲୁଙ୍ଗ ଗାଁରେ ପହଞ୍ଚିଛୁ। ଦେଖନ୍ତୁ ତାର ସିଧାସଳଖ ଚିତ୍ର କିଭଳି ରହିଛି। ଧୂଆଁଳିଆ ପରିବେଶ ସାଙ୍ଗକୁ କୁହୁଳିଆ ପାଗ, ସତେ ଯେମିତି ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏବଂ ତା ସହିତ ଲୋକମାନେ ମଧ୍ୟ ରାସ୍ତାଘାଟରେ ଯିବାକୁ ଉଚିତ ମଣୁନାହାନ୍ତି, କାହିଁକିନା ଘନ କୁହୁଡ଼ି ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ହେବାର ମଧ୍ୟ ଆଶଙ୍କା ରହିଥାଏ। ଗାଁଠୁ ସହର ସବୁଠି ଶୀତର ପ୍ରକୋପ। ଶୀତ ସାଙ୍ଗକୁ ଏ ଘନ କୁହୁଡ଼ି ଯୋଗୁଁ କି ପଶୁ କି ମଣିଷ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ସେପଟେ ଶିଶିରର ପ୍ରଭାବରେ ବା କାକର ବିନ୍ଦୁର ପ୍ରଭାବରେ ଏବେ ପ୍ରକୃତି ରାଣୀ ହସି ଉଠୁଥିବା ବେଳେ ଗଛଗୁଡ଼ିକ ସତେଜ ହୋଇଛି। ବିଶେଷ କରି ଯଦି ଦେଖିବା ଗାଁ ଗହଳିରେ ରହିଥିବା କିଭଳି ଭାବରେ ଫୁଲ ଗଛଗୁଡ଼ିକୁ ସତେଜ ଦେଖାଯାଉଛି ଏବଂ ପଲ୍ଲବୀ ହୋଇଛି ଫୁଲ ଗଛ ସବୁ। ଧୀରେ ଧୀରେ ତାର ସତେଜ ବି ବଢ଼ୁଛି। ଯଦି ଦେଖିବା ଆପଣମାନଙ୍କୁ ଇଏ ଚିତ୍ର ଦେଖାଇବାକୁ ଚାହିଁବି ଯେ ନିଶ୍ଚିତ ମାତ୍ରାରେ ଗଛ ସତେଜ ହେବା ସହିତ ଗଛରେ କାକର ବିନ୍ଦୁ ପଡ଼ି ସୂର୍ଯ୍ୟଙ୍କର ପହିଲି କିରଣ ଯେତେବେଳେ ଗଛ ଉପରେ ପଡ଼ୁଛି କିଭଳି ଭାବରେ ଗଛର ପତ୍ର ସବୁ ଚିକ୍ ଚିକ୍ କରୁଛି। ପ୍ରକୃତି ଏବଂ ସମାଜ ବିଶେଷ କରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା ବେଳେ ମଣିଷ ପ୍ରକୃତି ସହିତ ଚାଲି ଶିଖିବା ଜାଣିଛି ଏବଂ ସବୁବେଳେ ପ୍ରକୃତିର ଦାନ ବୋଲି କୁହାଯାଉଥିବା ଏଇ ଯେଉଁ ଛଅଟି ଋତୁ ରହିଛି, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ, ନିଶ୍ଚିତ ମାତ୍ରାରେ ସେ ସବୁକୁ କିଭଳି ଭାବରେ ନିଜ ଜୀବନ ସହିତ ନିଜେ ତାର ପ୍ରକୃତି ସହିତ ଜଡ଼ିତ ରହିବ ସେ ନେଇ ସବୁବେଳେ ସବୁ ସମୟରେ ସଜାଗ ରହିଛି ଏ ମଣିଷ। ତେବେ ଆଜିର ଦୃଶ୍ୟ ତ ଆପଣମାନେ ଦେଖିଲେ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ। ରା ରା ଆଉ କ'ଣ ଦେଖା।